ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ପୁସ୍ତକର ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର କବିତାଟି ଆବୃତ୍ତି କରିବା। ଏହାର କବି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ 1903 ମସିହା ସେପ୍ଟେମ୍ବର ମାସ 10 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ସେ ପିଲାମାନଙ୍କ ପାଇଁ ଅନେକ ସାହିତ୍ୟ ରଚନା କରିଛନ୍ତି। ସେମାନଙ୍କ ମଧ୍ୟରେ କୁହୁ କୁହୁ, ରୁଣୁ ଝୁଣୁ, ସୁଲୁ ସୁଲୁ, ଘଣ୍ଟି ଘାଗୁଡ଼ି, କଳା ବଉଦ, ଭାଇ ଭଉଣୀ, ମୁଷି ମାଉସୀ, ହଜିଲା ବଳଦ ଖୋଜିଲା ଠେଇ, ଡାଳରେ ମାଙ୍କଡ଼ ମାରଇ ଡିଆଁ, ଉଦୟ ଭାନୁ ଇତ୍ୟାଦି ପ୍ରଧାନ। 1994 ମସିହାରେ କବିଙ୍କର ଦେହାନ୍ତ ହୋଇଥିଲା। ଏଠାରେ ଆମେ ଆମ ଜାତୀୟ ପତାକାକୁ ଭିନ୍ନ ଭିନ୍ନ ନାମରେ ଜାଣିଥାଉ, ଯେପରି ଧ୍ୱଜା, ତ୍ରିରଙ୍ଗା ଇତ୍ୟାଦି। ଏହି ଆମ ପତାକାରେ 3ଟି ରଙ୍ଗ ଥାଏ। ଏହାର ମଝିରେ ଗୋଟିଏ ଚକ୍ର ଚିହ୍ନ ଥାଏ। ତ ପିଲାମାନେ, ଆମେ ଆମ ଦେଶ ଓ ଜାତିର ସମ୍ମାନ ରଖିବା ପାଇଁ କିଛି ଏପରି ମହତ୍ କାମ କରିବା ଆବଶ୍ୟକ, ଯେଉଁଥିପାଇଁ ସଦାସର୍ବଦା ଆମ ଦେଶ ଆମ ପାଇଁ ଗର୍ବିତ ଅନୁଭବ କରିବ। ତେବେ ଚାଲ କବିତାଟିକୁ ଆବୃତ୍ତି କରିବା। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ସ୍ୱାଧୀନ ଆଜି ଆମେ କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଯେତେବେଳେ ପିଲାମାନେ ଇଂରେଜମାନେ ଆମ ଦେଶକୁ ଶାସନ କରୁଥିଲେ, ସେମାନେ ଆମକୁ ବହୁତ ଦୁଃଖ ଓ କଷ୍ଟ ଦେଉଥିଲେ। କିନ୍ତୁ ଆଜି ଆମେ ସ୍ୱାଧୀନ, ଆମ ଦେଶ ସ୍ୱାଧୀନ। ତେଣୁକରି ଆମେ ଆମ ଜାତୀୟ ପତାକାକୁ ନିଶ୍ଚିନ୍ତରେ ଫରଫର ହୋଇ ଉଡ଼ାଇ ପାରୁଛୁ। ଏଣିକି ଭଲ ଯାହା କରିବୁ ସେହି କାମ, ଜାତିର ଇତିହାସେ ରହିବ ଆମ ନାମ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଏଣିକି ଆମେ ଭଲ କାମ କରିବୁ, ଆମ ଦେଶ ଓ ଆମ ଜାତିର ନାମ ରଖିବୁ, ଯେପରି ଆମ କର୍ତ୍ତବ୍ୟ ପଥରେ କେହି ବି ଆଉ ବାଧା ଦେବେ ନାହିଁ। ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ରଖିବୁ ଜାତି ଟେକ ନିଜକୁ ବଳି ଦେଇ। ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଏଣିକି ଆଉ କେହି ବି ଭୋକିଲା ହୋଇ ରହିବେ ନାହିଁ। ଆମ ଦେଶ, ଆମ ଜାତିର ନାଁ ରଖିବା ପାଇଁ ଆମେ ନିଜକୁ ବଳି ଦେବୁ ଏବଂ ନିଜ ଦେଶର ସେବାକୁ ଆମେ ବ୍ରତ ଭାବରେ ଗ୍ରହଣ କରିବୁ। ଅଛୁଆଁ ନୁହେଁ କେହି ସଭିଏ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ସମସ୍ତେ ଆପଣାର ଜଣେ କେ ନୁହେଁ ପର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଏଠାରେ ପର ଆପଣା ଭେଦଭାବ ନ କରି ସମସ୍ତଙ୍କୁ ଆମେ ଭାଇ ଭାବରେ ଗ୍ରହଣ କରିବା ଏବଂ ସମସ୍ତଙ୍କ ହିତ ପାଇଁ ଆମେ କାମ କରିବା। ଦେଶରେ ଖୋଲି ଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଆମ ଦେଶରେ ଆମେ ବିଭିନ୍ନ କାରଖାନାମାନ ଗଢ଼ିଦେବୁ, ଯେଉଁଠାରୁ ବିଭିନ୍ନ ଦ୍ରବ୍ୟ ଉତ୍ପନ୍ନ ହେବ ଏବଂ ଅସଂଖ୍ୟ କାରିଗର ଗଢ଼ି ଉଠିବେ ଏବଂ ଆମ ଦେଶ ଏକ ଉତ୍କୃଷ୍ଟ ଦେଶ ଭାବରେ ପରିଣତ ହେବ। ଆମେ ଯେ ବୀର ଜାତି ନୋଇବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ମରତେ ଖେଳାଇବୁ ସୁଷମା ସରଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଆମେ ହେଉଛୁ ବୀର ଜାତି,
ଆମେ କେବେ ହେଲେ କାହା ଆଗରେ ମଥା ନୁଆଇବୁ ନାହିଁ। ଯାହା କହିବୁ ତାହା କରି ଦେଖାଇବୁ। ଆମେ ମର୍ତ୍ତ୍ୟପୁରୀରେ ସ୍ୱର୍ଗର ସୁଷମା ଖେଳାଇ ଅନେକ ପରିବର୍ତ୍ତନ ଆଣିପାରିବୁ। ଜ୍ଞାନ ବିଜ୍ଞାନେ ଆମେ ନୋହିବୁ କାହା ପଛ। ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ। କୋଟି ଯେ କୋଟି ଆମେ ସନ୍ତାନ ଭାରତର। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଆମେ କାହା ପଛରେ ପଡ଼ିଯିବୁ ନାହିଁ। ଯିଏ ଯେଉଁଠି ରହିବା ନିଜର କର୍ତ୍ତବ୍ୟ ଭାବି ଶପଥ କରିବୁ ଯେ ଅନ୍ୟ ଦେଶ ତୁଳନାରେ ଆମ୍ଭେମାନେ ବହୁ ଆଗରେ ରହିବୁ। ଆମେ ଭାରତ ମାଆର କୋଟି କୋଟି ସନ୍ତାନ। ଆମେ ସମସ୍ତେ ପ୍ରତିଜ୍ଞା କରିବା ଯେ ଆମେ ଆମ ଜାତୀୟ ପତାକାକୁ ଏପରି ସବୁବେଳେ ଫର ଫର ହୋଇ ଉଡ଼ାଇବା ଏବଂ ତାର ଟେକ ଓ ଜାତିର ନାଁ ରଖିବା।